ଦାଦା, ଆଜ୍ଞା। ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, କଟକର ଘଟଣା, ବୁଝିଲ ନା? ହଁ ହଁ ଯେ ସେ ପୁଅ ତା ବାପା ମାର ଗଳା କାଟିକିରି ମାରି ଦେଇଛି। ଏଇଟା କେତେ ଦୁଃଖର ବିଷୟ ଦାଦା। ଏତେ ସଚେତନ ଯୁଗରେ ପିଲାମାନେ ବାପା ମାକୁ ବି ଛାଡୁନାହାନ୍ତି। କଣ କହିବ ଦାଦା? ସିଏ ଭାରି, ମାନେ ମୁଁ ବି ଦେଖୁଥିଲି, ଭାରି ଦୁଃଖଦାୟକ ଘଟଣା ଇଏ। ଆଉ ସେମିତିଆ ପୁଅ ସେ ବାପା ମା ଜନ୍ମ କାହିଁ କରୁଥିଲେ କେଜାଣି? ହଁ, ଇଏ ମୂଳରୁ ମାରି ଦେଇଥାନ୍ତେ ଆହୁରି ଜନ୍ମ ହଉ ହଉ। କିନ୍ତୁ ଏମିତିଆ ପୁଅ ଜନ୍ମ ହେବା ହିଁ ବାପା ମାଆକୁ କାଳ। ଦେଖ, ଗୋଟେ କି ଦୁଃଖର କଥା। ଦାଦା କହିବା କଥା, ଏମିତିଆ ପିଲା ଜନ୍ମ ହବା କଥା ନୁହଁ। କଥା ନୁହେଁ। ଯେ ଟଙ୍କା ଯୋଉଥିପାଇଁ ହଉ, ଟଙ୍କା ପାଇଁ ହଉ, ଟଙ୍କା ଯାହା ପାଇଁ ପାଇଁ ହଉ, ବି ହଉ, ସମ୍ପତ୍ତି ବାଡ଼ି ହଉ, ଯାହା ବାପା ହଉ, ମା ସେ ଆଉ କେତେ ଦିନ ତାଙ୍କ ବଞ୍ଚିଥାନ୍ତେ? ଋଣ କିଏ ସେ ଟଙ୍କା ସୁଝିପାରିବ? ତମେ ଖାଇଥାନ୍ତ। ଆଉ ବାପା ମାଙ୍କୁ ଗଳା କାଟି ମାରି ଦଉଛ। ମାରିଦଉ। କଣ ଏ ଜୀବନ କହିଲେ? ଏତେ ସଚେତନ ଯୁଗ ହେଲା, ଘରେ ଘରେ ପିଲା ଶିକ୍ଷିତ ହେଲେ, ଦୁନିଆ ଏବେ ଶିକ୍ଷିତ କହିଲେ ଚଳେ। ତାପରେ ବି ଆପଣ ମାନେ ବାପା ମାକୁ ବି ଛାଡୁନାହାନ୍ତି। ସେମିତି କରନ୍ତୁନି ଆଜ୍ଞା। ବାପା କେତେ ଭରସା କରି ପିଲାଟେ ଜନ୍ମ କରିଛି, ତା ଭରସାକୁ କେହି ଭାଙ୍ଗିବେନି। ହଁ, କଣ କହୁଛ ଦାଦା? ନାଇଁ, ଠିକ ସେଇଟା ନା ନାଇଁ? ଆଉ ସେଇଟା ଠିକ ନା ଆଉ। ବାପାର ଭରସାକୁ କେବେ ଭାଙ୍ଗିବନି। ଭାଙ୍ଗିବନି ଆଉ। କେତେ କଷ୍ଟରେ ସେ ପିଲା ଜନ୍ମ ଯେତେ କରିଛି। ଯେତେ ପିଲା ଯୋଗ୍ୟତା ହେଇଥାଉ, ଯାହା ହେଉ, ବାପା ମା ଋଣ କିଏ ସୁଝି ପାରିବେ? ବାପା କେହି ମା ସୁଝି ଦାଦା ପାରିବେନି। କହିବା କଥା, ବାପା ମା ଋଣ କେହି ସୁଝି ପାରିବେ ନାହିଁ। ମୁଁ ବି ସେଇ କଥାରେ ଏକମତ। ଏଭଳି କଷ୍ଟ କାମ କେହି କରନ୍ତୁନି। ବାପା ମାକୁ ଗଳା କାଟି ମାରିବା ଏ ସବୁଠୁ ଦଣ୍ଡନୀୟ ଅପରାଧ, ଘୃଣ୍ୟ ଅପରାଧ। ସେ ପିଲାକୁ ଫାଶୀ ଦିଆଯାଉ, ହଁ ନା ନାଇଁ? ହଁ ଆଜ୍ଞା। ସେ ଫାଶୀ ପିଲାକୁ ଦିଆଯାଉ। ଫାଶୀ ଦିଆ, ଦାଦା କହିବା କଥା, ସେ ପିଲାକୁ ଫାଶୀ ଦିଆଯାଉ। ଏଭଳି ଦଣ୍ଡନୀୟ ଅପରାଧ କେହି କରନ୍ତୁ ନାହିଁ। ବାପା ମାଙ୍କୁ ଏ ଏଭଳି ଗଳା କାଟି ସେ ପିଲା ସେ ଦେଶରେ ଗୋଟେ ନୂଆ ଆଇନ ଅଣାଯାଉ, ଫାଶୀ ଆଇନ ଅଣାଯାଉ। ଦାଦା କହିବା କଥା, ଦେଶରେ ଫାଶୀ ନୂଆ ଆଇନ ଅଣାଯାଉ, ଅଣାଯାଉ, ସେମିତିଆ ଫାଶୀ ଦିଆଯାଉ। ସେମିତିଆ ପିଲା ଜନ୍ମ ହେଲେ ବି ଦେଶକୁ କାଳ। କାଳ, ଠିକ ଦାଦା।